नमस्कार अर्गस अपडेट को कु स्वागत करू छु बिचिनमै प्रथमे हेडलाइन्स विधानसभा प्रश्नकाल रे बाली ताती बाली नीति ने सरकार को घेरिले विरोधी सरकार काही की बाली नीति आनिना हंती बोली प्रश्नकला बीजेपी चिठ्ठा प्रस्ताव कार्यकारी हे नथिबारु वर्ष को 5000 कोटी राजस्व हरावची राज्य

ভিজিলান্স হাতের ধরা পড়লে ঢেকানা নিহল প্রসাদ থানা আইআইসি লাঞ্চ নেওয়া বেড়ে ধরা পড়িলা আইআইসি চিত্তরঞ্জন বেহেরা যৌতুক নির্যাতনা মামলা রফা দফা করা ছ হাজার টাকা নেও ব্লেডে দাদার বেক কাটিলা পুতরা সামান্য বচসার রক্তের হরি ব্রহ্মপুর লাঞ্জি গাঁয়ের ভোজিবেল হয়েছিল পাটিতুণ্ড ব্লেডে তাটি কেনে ফোপাড়ি পুতরা শিবরা

ପ୍ରଶ୍ନକାଳରେ ଉଠିଲା ବାଲି ପ୍ରସଙ୍ଗ ପ୍ରସଙ୍ଗକୁ ନେଇ ଗୃହରେ ସରଗରମ ଆଲୋଚନା ଏହି ନୀତି କାର୍ଯ୍ୟ କରିବା ପାଇଁ ବୈଠକ ବସିଥିଲା ଦୁଇହଜାର ଅଠର ମସିହାରୁ ଏଯାଏଁ କୌଣସି ତର୍ଜମା ହୋଇନାହିଁ ତେଣୁ ବାଲି ଚୋରି ହେଉଥିବା ଅଭିଯୋଗ କଲେ ବିଜେପି ବିଧାୟକ ମୋହନ ମାଝୀ ବାଲି ବାବଦରେ ପନ୍ଦରଶହ କୋଟି ରାଜସ୍ୱ ପାଉଛନ୍ତି ସରକାର ଚୋରି ହେଉଥିବାରୁ ଚାରିରୁ ପାଞ୍ଚ ହଜାର କୋଟି ରାଜସ୍ୱ ହରାଉଛି ରାଜ୍ୟ ସେପଟେ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ କହିଲେ ବାଲି ନୀତିକୁ ନେଇ ତର୍ଜମା ଚାଲିଛି ରାଜ୍ୟର ବାର୍ଷିକ ଚାହିଦା ସ୍ଥିର ହୋଇନାହିଁ ଏଯାବତ୍ ବିଦେଶକୁ ବାଲି ଚାଲାଣ ହେଉନାହିଁ କେବଳ ଦୁଇ ତିନୋଟି ରାଜ୍ୟକୁ ଦିଆଯାଉଛି ବାଲିର ମୂଲ୍ୟ ନିର୍ଦ୍ଧାରଣ କରାଯାଇନି ଘାଟ ନିଲାମ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି कोरोना महामारी मुकाबला निम्ते लागू आर्थिक कटका को उठाते राज्य सरकार चलित तो आर्थिक वर्ष बाकी कोहल कटको निष्पत्ति संपर्क में सबु विभाग सचिव को अर्थ सचिव अशोक मीना चिट्ठी लिखी जाना କରୋନା ପରେ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ମୁଖ୍ୟ ଧାରାକୁ ଫେରାଇବା ପାଇଁ କଟକଣା କୋହଳ କରାଯାଇଥିବା କୁହାଯାଇଛି ବିଭାଗୀୟ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଦର୍ଶାଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ କେଉଁ ଆର୍ଥିକ କଟକଣା ଲଗାଯାଇଥିଲା ସେଥିରୁ ସରକାର କେତେକ କ୍ଷେତ୍ରରେ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି ଏବେ କୋଭିଡ୍ ମୁକାବିଲା ପାଇଁ ଟିକାକରଣ ଚାଲୁ ରହିଥିବା ବେଳେ ରାଜ୍ୟର ଅର୍ଥନୀତି ସୁଧାର ଆଡ଼କୁ ମୁହାଁଛି ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ ସମ୍ବଳ ସଂଗ୍ରହ କରିପାରୁଛନ୍ତି ଅର୍ଥନୈତିକ କ୍ଷେତ୍ରରେ ଅଧିକ ବିକାଶ ଲାଗି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ଉପରେ ଖର୍ଚ୍ଚକୁ ନେଇ ଯେଉଁ କଟକଣା ଲଗାଯାଇଥିଲା ତାହା ପ୍ରତ୍ୟାହାର କରି ନିଆଯାଇଛି ମାତ୍ର ବିଭାଗ ପକ୍ଷରୁ ବାସ୍ତବରେ ଯେଉଁ ଖର୍ଚ୍ଚ ହବ ତାକୁ ହିଁ ରାଜ୍ୟ କୋଷରୁ ଉଠାଣ କରିପାରିବେ ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲ ପରିସରରେ ଉତ୍ତେଜନା ସୁଇପରଙ୍କୁ ଗାଳିଗୁଲଜ ତଥା ଘରେ ବନ୍ଦ କରି ରଖିଥିବା ଅଭିଯୋଗରେ ପରମାନନ୍ଦ ମୁଦୁଲି ନାମକ ଜଣେ ଝାଡ଼ୁଦାରଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଗାଳି ଗୁଲଜ କରିବା ସହ ମାଡ଼ ମାରି ଘରେ ଘରେ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି ତାହା ପ୍ରତିବାଦରେ ଆଜି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେରିଛନ୍ତି ଝାଡ଼ୁଦାର ସନ୍ତା काली कम अधा अधिक कम सरपे एगार्ट मेसेस आसले केस आसलापे सी दीदी भरले सीजटा मेले नाही भीतर रखी दे दीटा कांगे अशी कोण गांगेला पकूर पचारा बसली जे पचारा मग भूल दीदी मात्र सिजटा अशी मे पेल पेल नाहीके धक्का देकि बाडेशे बाडला भीती मित्र तुम्ही वाढेव मी भूल हव डक्टर काय सगळं असलेले सगळं कथा कला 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 की दीदी मे वाडालेले নাই ক' মেডেল শিজা ক'ব পকাব কওঁ নাই জানি পুনি পিলা কওঁ আমাক হাড়ী পিন্ধি তাৰমানে ক' আমাক সুপৰ কাম কৰোঁ আমাৰ ইজ্জত নাই আমাৰ মেডিকা আমি সুপৰ পিলা কাম কৰোঁ বোলিকি আমাৰ কোনো গোটেই ইজ্জত নাই দিদী মানে পেচেণ্ট মান ঠাই পাঁচটকা আনিব জলখি মগাইবে সি খাই অথচ আমাক দে আমি কাম দাম কৰি আমি যে আমি কাম সাৰি যিব খাই দিদী মানে আমাক কয় কোন খাই যাও নাই ताल उपासर ने। पोनी आमको। हो, तम ज खाइ नआनिच त रोह जहाँ कि खाइबारा बाह्रको छाडिने त आठ घन्टा रुह सदा सथ सदाे आमुक जो जिनिस आम हो सही जिनिस आमु बतैबे बेडसिट उठा सालान् बोतल उठान्ज उठा कि अब कसै काम नरबु कम मालिकको काम कबु तेजेन्ट पै आबसेन्ट पकेदे आमु बहुत म खरा व्यवहार ଛତିଶଗଡ଼ର ନାମୀ ଗୋଲ୍ଡ ମର୍ଚାଣ୍ଟ ଅନୁପ ଚାନ୍ଦ ତିଲକ ଚାନ୍ଦଙ୍କୁ ଓଡ଼ିଶା ରାଉରକେଲାରେ ଜିଏସ୍ଟି ଝଟକା ନିୟମ ବାହାରେ ଯାଇ ହୋଟେଲ ମେଫେୟାରରେ କରୁଥିଲା ସୁନା ପ୍ରଦର୍ଶନୀ ଅନୁପ ଚାନ୍ଦଙ୍କୁ ଗଣିବାକୁ ପଡ଼ିଛି ଦଶ ଲକ୍ଷ ଟଙ୍କାର ଜରିମାନା ଗୁରୁବାର ରାତିରେ ହୋଟେଲ ମେଫାୟାରରେ ପ୍ରଦର୍ଶନୀ ଚାଲିଥିବା ବେଳେ ରାଉରକେଲା ଜିଏସ୍ଟିମ୍ ପକ୍ଷରୁ ରେଡ୍ କରାଯାଇଥିଲା ପ୍ରଦର୍ଶନୀକୁ ବନ୍ଦ କରାଯିବା ସହ ଜରିମାନା ଆଦାୟ କରାଯାଇଥିଲା କୌଣସି ବାହାର ରାଜ୍ୟର ବ୍ୟବସାୟିକ ଅନୁଷ୍ଠାନ ଆସି ପ୍ରଦର୍ଶନୀ କଲେ ତାକୁ ଏକ ସାମୂହିକ ଜିଏସ୍ଟି ନମ୍ବର ନେବାକୁ ପଡ଼ିଥାଏ ଯାହା ଅନୁଚାନ୍ଦ ତିଲକଚାନ୍ଦ ସୁନା ବ୍ୟବସାୟୀ ଅନୁଷ୍ଠାନ ନେଇନଥିଲା ସର୍ବଭାରତୀୟ ବ୍ୟବସାୟୀ ସଂଘ ଅର୍ଥାତ୍ ସିଆଇଟି ପକ୍ଷରୁ ଆଜି ବାର ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି ଠପ୍ ହୋଇଛି ବାଣିଜ୍ୟିକ ବଜାର ସନ୍ଧ୍ୟା ଛଅଟା ଯାଏ ବନ୍ଦ ରହିବ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ଭାରତ ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଚାଳିଶ ହଜାର ବ୍ୟବସାୟୀ ସଂଘ ଏହା ସହ ଜଡ଼ିତ ଆଠ କୋଟିରୁ ଅଧିକ ବ୍ୟବସାୟୀ ମଧ୍ୟ ସମର୍ଥନ ଜଣାଇଛନ୍ତି ସର୍ବଭାରତୀୟ ବ୍ୟବସାୟୀ ସଂଘ ଅଭିଯୋଗ କରିଛି ଜିଏସ୍ଟି ଜଟିଳତା ଯୋଗୁଁ ବ୍ୟବସାୟୀମାନେ ଆର୍ଥିକ ଓ ମାନସିକ ସ୍ତରରେ ଅତିଷ୍ଠ ହୋଇସାରିଲେଣି ଚାରି ବର୍ଷ ମଧ୍ୟରେ ଜିଏସ୍ଟି ନିୟମ ନଅଶହ ସଇଁତିରିଶ ଥର ସଂଶୋଧନ କରାଯିବା ଫଳରେ ଏହାର ମୂଳ ଢାଞ୍ଚା ବଦଳି ସାରିଛି ବାରମ୍ବାର ଦାବି ସତ୍ତ୍ୱେ ଜିଏସ୍ଟି ପରିଷଦ ବ୍ୟବସାୟ ସଂଗଠନ ଉଠାଇଥିବା ପ୍ରସଙ୍ଗକୁ ଗ୍ରହଣ କରୁନାହାନ୍ତି ଦାବି ପୂରଣ ପାଇଁ ଭାରତ ବାଣିଜ୍ୟ ବନ୍ଦ ଡାକରା ଦିଆଯାଇଛି ଏହି ବାଣିଜ୍ୟ ବନ୍ଦକୁ ସର୍ବଭାରତୀୟ ସାଇ ସଂଗଠନ ଓଡ଼ିଶା ଶାଖା ପକ୍ଷରୁ ସମର୍ଥନ ଦିଆଯାଇଛି ତେବେ ବନ୍ଦ ଡାକରାରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ସମସ୍ତ ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି ଜିଲ୍ଲାର ସଦର ମହକୁମା ସମେତ ହରଭଙ୍ଗା କଣ୍ଟାମାଳ ବୌଦ୍ଧ ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଅନଲାଇନ୍ ବ୍ୟବସାୟରେ ଆଇନ ଖାଦ୍ୟ ନିରାପତ୍ତା ମାନ ଆଇନ ପରିବର୍ତ୍ତନ ଜିଏସ୍ଟି ରୁଲ ପରିବର୍ତ୍ତନ ଆଦି ଦାବି ନେଇ ବନ୍ଦ ଡାକରା ଦିଆଯାଇଛି ତେବେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି ବନ୍ଦକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି সর্বভারতীয় ব্যবসায়ী সংঘর বন্ধে সামিল হয়েছে খোর্ধা ব্যবসায়ী সংঘ জিএসটি বিলক সরলীকরণ করা ব্যবসায়ী চব্বিশ ঘণ্টিয়া ব্যবসায় বন্ধ করেছেন পূরা ভারতের এই বন্দর প্রভাব পড়ছে ভারত বন্ড ডাকরার খোর্ধা ব্যবসায়ী মানে সামিল হয়ে দোকানবজার বন্দ

আইপিএল ব্যাটিংর মুখ্য অভিযুক্ত দিনেশ রাঠি গিরফ হয়েছেন দিনেশক কোলকাতার গিরফ করেছে ব্রহ্মপুর পুলিশ দিনেশক কোলকাতার পাঁচদিনিয়া ট্রাঞ্জিট রিমান্ডের আনি ব্রহ্মপুর পুলিশ তবে গোসাড়ি নয়গাঁকে চারিমাস তেলে আইপিএল ব্যাটিং বেড়ে ছিফ হয়েছে আইপিএল ব্যাটিংর বর্তমান মুখ্য অভিযুক্ত দিনেশ রাঠি গির এবং দিনেশ কোলকাতার গির্ফ করেছে ব্রহ্মপুর পুলিশ দিনেশু কোলকাতার পাঁচদিনিয়া ট্রাঞ্জিট রিমান্ডের আনি ব্রহ্মপুর পুলিশ গোসাড়ি নয় গাঁ রে চারিমাস তে আইপিএল ব্যাটিং বেড়ে ছিল

অর্থাৎ যে আইপিএল কিংপিন হয়ে থাকে লাইন সে বিছাইভিভাবে কালকাটা যা যেমি কি অনুমান করা যে দুবাই কিংবা কালকাটা সহিত হো এমান কালে লিঙ্ক রয়েছে কি এ বর্তমানে সতরে পরিণত হয়েছে পুলিশ তার কিছু দিন হল ঘোষা কলকাতার পঁইতরা মারুলে গোটে স্বতন্ত্র টিম গঠন হয়েছিল কথা কহা ତଳୁ ଘୋଷାଣୁଆ ଗାଁ ପୋଲିସ ଛଅ ଜଣଙ୍କୁ ଗିରଫ କରିଥିଲା ସେ ଭିତରେ ଲାଲି ଆଚାରୀ ମଧ୍ୟ ରହିଥିଲା ଯିଏ ଯାହାକି ଯିଏକି ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କାର ଆଇ ପି ଏଲ୍ କି ଆଇ ପି ଏଲ୍ ଖେଳରେ ସାମିଲ ରହୁଥିଲେ ସେମାନଙ୍କର ଲାଇନ୍କୁ ବିଛାଉଥିଲେ ତା ସେଇ ଯଦି ସେଇ ବିଷୟବସ୍ତୁକୁ ଯିବା ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ଦିନେଶ ରାଠୀ ମଧ୍ୟ ଏହିଭଳି ଭାବରେ ସେଇଠୁ ସିଧାସଳଖ ଲାଇନ୍କୁ ସଂଯୋଗ କରୁଛି ଯାହାଦ୍ୱାରା କି ଯେତେବେଳେ ଯେତେବେଳେ କି ଏଭଳି ଭାବେ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଦିନେଶ ରାଠୀକୁ କାଲକାଟାରୁ ଧରାଗଲା ପୂର୍ବରୁ ସେମିତି ଅନୁମାନ କରାଯାଉଥିଲା ଯେ ସେ ଜଣେ କମ୍ବଳ ବ୍ୟବସାୟୀ ସେ ଯେତେବେଳେ କମ୍ବଳ ବ୍ୟବସାୟ କରୁଥିଲା ତା ପରବର୍ତ୍ତୀ ସମୟରେ ପୋଲିସର ଯେତେବେଳେ ତନାଘନା ଜାରି ରହିଥିଲା ସେଠୁ ସିଏ ଆଇ ପି ଏଲ୍ ବ୍ୟାଟିଂର ଯେମିତିକି ଖେଳ ରହିଛି ସେହି ଖେଳକୁ କାୟା ବିସ୍ତାର କରିଥିଲା ପୁରା ଦକ୍ଷିଣ ଓଡ଼ିଶାକୁ କାୟା ବିସ୍ତାର କରିଥିଲା ଏମିତିକି ତା'ର ଲାଲି ଆଚାରୀ ସହିତ ମଧ୍ୟ ସମ୍ପୃକ୍ତି ରହିଛି দূহিং যেতিবা পাঁচদিনীয়া ট্ৰাঞ্জিট ৰিমানে ব্ৰহ্মপুৰ পুলিচ আনুচি ଆଜି ଲାଲି ଆଚାରୀଙ୍କୁ ବ୍ରହ୍ମପୁର ଏସ୍ପି ଅଫିସ୍କୁ ଅଣାଯ ଆଜି ଦିନେଶ ରାଠୀଙ୍କୁ ବ୍ରହ୍ମପୁର ଏସ୍ ପି ଅଫିସ୍କୁ ଅଣାଯିବ ଏବଂ ଆଣି ସାରିଲା ପରେ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁର ପୋଲିସର ତା ପରବର୍ତ୍ତୀ ସମୟରେ ଉଭୟ ଲାଲି ଆଚାରୀ ଏବଂ ଦିନେଶ ରାଠୀଙ୍କୁ ମଧ୍ୟ ଉଭୟକୁ ରଖିକି ପଚରାଉଚରା କରିବାର ମଧ୍ୟ କାର୍ଯ୍ୟକ୍ରମ ରଖିଥିବା ଗୋଟିଏ ପ୍ରକାର ବିଶେଷ ସୂତ୍ରରୁ ସୂଚନା ମିଳୁଛି ଅନ୍ୟପଟେ ଏମାନଙ୍କର ଯେମିତିକି ଖେଳର କାୟା ବିସ୍ତାର କଥା କହିବା କାଲକାଟା ରହିକି ଏମାନେ ଯେତେବେଳେ ଖେଳକୁ ଲଗାଉଥିଲେ ଆଉ କିଛି ଦିନ ପରେ ଯଦି ଯଦିଓ ଆଇ ପି ଏଲ୍ ଆରମ୍ଭ ହେଉଛି ଷ୍ଟାର୍ଟ ହେଉଛି ତାକୁ ନେଇକି ସେମାନଙ୍କର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା ଏମିତିକି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଲାଲି ଆଚାରୀ ଗିରଫ ହୋଇଥିଲା ତା' ପରବର୍ତ୍ତୀ ସମୟରେ ଚାରିରୁ ପାଞ୍ଚ ଜଣ ସେଇ ଲାଇନ୍ର ବ୍ୟାଟିଂ ଯେଉଁମାନେ ଲୋକଙ୍କୁ ସଞ୍ଜୟୀକରଣ କରୁଥିଲେ ସେମାନେ ଯେତେବେଳେ ଗିରଫ ହୋଇଥିଲେ ତା ପରବର୍ତ୍ତୀ ସମୟରେ ଦିନେଶ ରାଠୀ ମଧ୍ୟ ବେଲ୍ ଆବେଦନ କରିଥିଲା କିନ୍ତୁ ଏଇ ଭିତରେ ଯେତେବେଳେ ବେଲ୍ କୋର୍ଟ ଦେବା ଭିତରେ ବା ସେଇ ମଧ୍ୟରେ ପୋଲିସ ତାକୁ ପଞ୍ଜାକୁ ଆଣିଛି ଏବଂ ପୋଲିସ ତାକୁ ଗିରଫ କରିଛି ଆଜି ବ୍ରହ୍ମପୁର ପୋଲିସ ବ୍ରହ୍ମପୁରକୁ ଆଣିବାର ପୁରା କାର୍ଯ୍ୟକ୍ରମ ରହିଛି ତା ପରବର୍ତ୍ତୀ ସମୟରେ ସବୁକିଛି ଜଣାପଡ଼ିବ ଯେ ଦିନେଶ ରାଠୀ ଭଳିଆ କିଙ୍ଗ୍ପିନ୍ ଆଉ କେତେ ରହିଛନ୍ତି ଏମାନଙ୍କର ଦୁବାଇ ସହିତ ଆଉ କ'ଣ ଲିଙ୍କ୍ ରହିଛି କି ନା କାଲକାଟାରେ ସୀମିତ ରହିଛି ଦକ୍ଷିଣ ଓଡ଼ିଶାର ସାତରୁ ଆଠଟି ଜିଲ୍ଲା ବିଶେଷ କରିକି ବ୍ରହ୍ମପୁର ସହର କଥା କହିବା ରେସମ ସହରର ବ୍ୟବସାୟିକ ସହରର ବ୍ୟବସାୟୀକମାନଙ୍କୁ ଏଇଭଳି ଭାବରେ ଆଇ ପି ଏଲ୍ ବୁକିକୁ ନେଇକି କେମିତି ଧରପକଡ଼ କରୁଛି ତାହା ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପାଇଁ ଗୋଟିଏ ପଟେ ବଡ଼ ଚ୍ୟାଲେଞ୍ଜ ରହିଛି ଅନ୍ୟପଟେ ଦିନେଶ ରାଠୀର ଆସିଲେ କ'ଣ ସେ ସତ ଉଗାଳିବ ତାହା ମଧ୍ୟ ସମସ୍ତଙ୍କ ଅପେକ୍ଷାରେ ରହିଛି निश्चित भाव पीताम्बर बर्तमान जो दि दिनेश राठी को रिमांड कत आदाय पुलिस को आराक मिल केवल ये एवं जदि देखने दिनेश राठी जो गिरफ्तार एति की सहित मुख्य कारपड़दार कौ मैंने सेम क्यों जगह लिंक रही पूरा घटना कौन से संपर्क में जना पड़े बहुत बहुत धन्यवाद पीतांबर आप समस्त सूचना আসব পরবর্তী খবর ভিজিলান্স জ্যালো ঢেঙ্ানা নিহল প্রসাদ থানা অধিকারী ছ টঙ্কা লাঞ্চ নেওয়া বেড়ে রেড হ্যাঁ ধরা পড়লে থানা অধিকারী চিত্তরঞ্জন বেহরা যৌতুক নিৰ্যাতনা কেস্ৰে মামলা ৰফা দফা কৰিব লাঞ্চ নেওবাৰে কটক ঢেং ভিজিলা পক্ষু ধৰা যাতে গাঁওৰ জৈনিক মহিলা স্বামী অইঠাছেঠী আৰু শ্বশুৰ ঘৰ বাকী লোকৰ না যৌতুক নিৰ্যাতনা অভিযোগ কৰিলে সেই কেছৰে তিনিশ সাত দফা উঠাই পাই নিহল প্ৰসাদ আই আই চি স্বামী অইঠাছেঠী নিকটৰু ছহ হাজাৰ টকা লাঞ্চ নেওলে ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଳାଗାଡିଆ ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ନଗଦ ଷାଠିଏ ହଜାର ଟଙ୍କା ପୋଡି ପାଉଁଶ ହୋଇଯାଇଛି ଗୋଳାଗାଡିଆ ଗାଁର ବୈଷ୍ଣବ ନାୟକଙ୍କ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜମି ବିକ୍ରି କରି ଘର ନଗଦ ଷାଠିଏ ହଜାର ଟଙ୍କା ଜଳି ପୋଡି ପାଉଁଶ ହୋଇଯାଇଛି ଏହା ସହ ଘରର ସମସ୍ତ ଆସବାବପତ୍ର ମଧ୍ୟ ଜଳି ଯାଇଛି ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ପରିବାର ଲୋକମାନେ ବାସହରା ହୋଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି ଭଦ୍ରକ ଠାରୁ ଭୁବନେଶ୍ୱରର ନବୀନ ନିବାସ ଯାଏ ପଦଯାତ୍ରା ଏପରି ନିଆରା ପଦଯାତ୍ରା ଆରମ୍ଭ କରିଛନ୍ତି ଭଦ୍ରକ ଚରମ୍ପା ଅଞ୍ଚଳର ପାରାମେଡିକାଲ ସ୍ୱାସ୍ଥ୍ୟକର୍ମୀ अश्विनी भद्रक जिलार कोविड योद्धा अश्विनी पाढ़ी दीर्घ दशमासब कोरोना महामारी बेले लोकम सेवा कर मुख्यमंत्री नवीन साधारण लोक दुख कथ पहुंची पारना से सामाजिक गणमाध्यम जरिया मुख्यमंत्री दुई मिनिट आलोचना सुजोग दिजा मुख्यमंत्री नवीन पट्टनायक बुझा सह राज्य आठ हजार स्वास्थ्यकर्मी पुनः थैथान आशा करेंशाइ ଦୀର୍ଘ ଶହେ ଚାଳିଶ କିଲୋମିଟର ଏଇଥିପାଇଁ ଯିବି ପଦଯାତ୍ରା ଯେ ଆମେ ଦୀର୍ଘ ପଞ୍ଚାବନ ଦିନ ହେଲାଣି ଲୋଆର୍ ପିଏମ୍ଜିରେ ଆଠ ହଜାର ପାରାମେଟ୍ରିକ୍ସ ବସିଛୁ ଏବଂ କେହି ଶୁଣିବାକୁ ନାରାଜ ଏମିତିକି ବିଧାନସଭାରେ ପ୍ରଶ୍ନ ଉଠିଲା ହଟ୍ଟଗୋଳ ହେଲା ତା'ପରେ ବି ସରକାରଙ୍କ ନିଜ ଭାଙ୍ଗୁନି ମୁଁ ଜାଣିଲି ଅବଗତ ହେଲି ଏଥିରୁ ଯେ ନବୀନ ବାବୁଙ୍କୁ କୌଣସି ସାଧାରଣ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ଅବଗତ କରାଯାଉନାହିଁ आपन म आपण म प्रशासनिक अधिकरी अनुरोध गर्दा चाहे मते दुई मिनटपै नवीन बाबु सामन दुख तुःख शुणवेस जे सुजग्य सन्त विजु बाबु भोद्धार तेणुकरी सि निश्चय आमु तुरन्त न्याय देवर पड्ला तुरन्त न्याय देवे तुरन्त पुनः गरे अब ए मोर निसम्म ବ୍ରହ୍ମପୁରରେ ଲେବର କାର୍ଡ କରାଇଦେବା କହି ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ ଭି ୱାନ୍ ଶ୍ରମିକ ସଂଘ ନାଁରେ ଏକ ସଂସ୍ଥା ଲେବର କାର୍ଡ କରାଇଦେବା ନାଁରେ ପ୍ରାୟ ଦୁଇ କୋଟି ଟଙ୍କା ଠକେଇ ନେଇଯାଇଥିବା ଅଭିଯୋଗ ହୋଇଛି ଏନେଇ ଶ୍ରମ ବିଭାଗ ପକ୍ଷରୁ ଉକ୍ତ କାର୍ଯ୍ୟାଳୟରେ ଚଢାଉ ହୋଇଥିଲା ଚଢାଉ ବେଳେ ବେଆଇନ ଭାବେ ଗ୍ରହଣ କରାଯାଉଥିବା ଆବେଦନ ପତ୍ର ସହିତ ରସିଦ ଜବତ ହୋଇଥିଲା ପରେ ଏହା ଏକ ନକଲି କାର୍ଯ୍ୟାଳୟ ବୋଲି ଜଣାପଡ଼ିଥିଲା ସୂଚନା ଅନୁସାରେ ପ୍ରାୟ ଚାରିରୁ ପାଞ୍ଚଟି ବ୍ଲକର ଲୋକଙ୍କ ପାଇଁ ଲେବର କାର୍ଡ କରିବା କହି କୋଟି କୋଟି ଟଙ୍କା ଠକେଇଥିବା ଜଣାପଡ଼ିଥିଲା ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ବାବୁ ସଡ଼କ ଦୁର୍ଘଟଣା ଗତକାଲି ସନ୍ଧ୍ୟାରେ ଏକ ବାଇକ୍ କରଞ୍ଜିଆ ରାସ୍ତା ଦେଇ ଯାଉଥିବା ବେଳେ ଏକ ସାଇକେଲ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ମୃତକ ଜଣକ ବଡଦେଉଳି ଗାଁର ଗଣେଶ୍ଵର ମଢକ ବାଇକ୍ ଆରୋହୀଙ୍କ କଟକ ବଡ଼ ମେଡ଼ିକାଲରେ ସ୍ଥାନାନ୍ତର କରାଯାଇଥିବା ବେଳେ ବାଇକ୍ରେ ବସିଥିବା ପୁରୁଷୋତ୍ତମ ନାୟକଙ୍କ କଟକ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଛି ବାଇକ୍ରେ ଥିବା ଦୁଇ ଯୁବକଙ୍କ ଘର ଘାଗରବେଡ଼ା ଏବଂ ଦୁଇ ଜଣ କରଞ୍ଜିଆ କଲେଜର ଯୁକ୍ତ ତିନି ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି କରୋନା ସଂକ୍ରମଣ ରୋକିବା ପାଇଁ ଶନିବାର ଓ ରବିବାର ବନ୍ଦ ରହିପାରେ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବ୍ୟବସ୍ଥା ବିଭିନ୍ନ ମହଲରୁ ମତାମତ ଲୋଡୁଛି ଜିଲ୍ଲା ପ୍ରଶାସନ ଶନିବାର ରବିବାର ଭକ୍ତଙ୍କ ସଂଖ୍ୟା ଅଧିକ ହେଉଥିବାରୁ ସଂକ୍ରମଣ ଏଡ଼ାଇବା ପାଇଁ ବନ୍ଦ ହୋଇପାରେ ଶ୍ରୀମନ୍ଦିର ଖୁବ୍ଶୀଘ୍ର ଏହା ବାବଦରେ ହୋଇପାରେ ଚୂଡ଼ାନ୍ତ ନିଷ୍ପଭି ଏ ନେଇ ସରକାରୀ ସ୍ତରରେ ଆଲୋଚନା ହେଉଥିବା ସୂଚନା ରହିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ

ତେଣୁ ତୁମେ ସବୁବେଳେ ପଇସା ଖୋଜିଲେ ଆମେ କେଉଁଠୁ ପଇସା ଦେବୁ ଏଗୁଡ଼ାକ ସବୁ ପ୍ରକାର ଆଜ୍ଞା ତ ଅସୁବିଧାର ସମ୍ମୁଖୀନ ଆଉ ଆମର ଦାବି ସରକାରଙ୍କର ପୂର୍ବରୁ ଯେଉଁ ଏକୋଇଶଟା ଦାବି ଦେଇଥିଲେ ସେ ଦାବି ପୂରଣ ହେଲେ ଆମ ମନ ଖୁସି ଆଉ ତାପରେ ପ୍ରଥମତଃ ତ ଫିକ୍ସଟା ଭଗାଯାଉ ଜଗା ବାଡ଼ି ଖଣ୍ଡେ କିଣିବା ଏମିତି ତ କେତେ ଲକ୍ଷ ଟଙ୍କା ଉଡ଼ିଗଲାଣି ଆଉ କିଛି କଲେ କଲେ ଆଉ

जमी अधिग्रहण त होला नै नियम अनुसार संपूर्ण विस्थापित तालिक बाटको द्वारस्थिति समस्या समाधान प्रशासन आम जन्मस्थान थिुसी ठुलो आम एउ सते दौँ देख्लास बन्ध नै पासे असुस्थु मे बड मुड जाँदै ता मुड पथर क्या दिदी गुण्ठु दबु कि चार सेन्टि चारिसिल मेन्टिन्छ असुविधा सकाशे

और उनको uh, एक पल्ली सभा इनका अरेंज किया गया है जहाँ पे पूरे गांव के मेंबर मौजूद थे तो उनके हिसाब से हमने ये डिसाइड किया है कि 78 एट फैमिलीज़ इस लोकेशन पे दे आर एलिजिबल फॉर 10 लाख रुपीज़ कंपनसेशन एंड वी हैव पेड टू दैम दीज वोटर्स आर हैविंग दे बट दे आर नॉट रेजिडेंट ऑफ दैट एरिया इन पल्ली सभा दे आर नॉट प्रेजेंट दी टू ट्वेल्व फैमिलीज देट यू आर टॉकिंग अबाउट सो वी हैव नॉट पेड टू दैम एंड बट दे हैव लैंड इन दैट एरिया सो वी आर गिविंग कंपनसेशन क्रॉसपॉन्डिंग टू वन पॉइंट फोर टू लैक रुपीज़ पर एकड़ सो वी आर प्रोवाइडिंग दैम टू

অপৰেচন সংগম জৰিয়তে নাৰায়ণপুৰ কাংকেৰ অঞ্চল ঠাব কৰি ধ্বংস কৰিব বিভিন্ন উদ্ধাৰ কৰিছে ধৰি সুৰক্ষা কৰ্মীক ফোন প্ৰধানী স্বাইম বা ଯଦିଓ ପୋଲିସକୁ ଏକ ବଡ଼ ସଫଳତା ମିଳିଛି କିନ୍ତୁ ମାଓ କ୍ୟାମ୍ପ ପାଖରୁ କ'ଣ କ'ଣ ସବୁ ମାଓ ସାମଗ୍ରୀ ଜବତ କରାଯାଇଛି ଏବଂ ପୋଲିସ କେତେ ସଂଘର୍ଷ କରିଥିଲା ଏ ସକ୍ସେସ୍ ପାଇଁ চিন্নম যদি কয় দেখোন বহুত দিন ব্যৱধান ছিশগড় পুলিচ কু গম নামেৰে গোটেই অপৰেচন লঞ্চ কৰা যা দা কি মাওবাদী প্ৰতিহত কৰিব অঞ্চল অপৰেচন কৰা সফলতা ছ গোটেই মাও কাম্প ধ্বংস কৰিছে কয় গোটেই বৰ সফলতা আপোনাৰ দেখিব চিত্ৰ দেখি পাৰিব ভাৱে চোলাৰ পেনেল সৈতে কিছু বন্ধুক গোলি তাৰ সৈতে টিফিন বঙা ব্যৱস্থা হৈছিল চিন্ময়

कन्मय आज एनएम सम्पर्कित विभिन्न प्रसङ्ग आलोचना हुन्छ गृहले विधानसभा जो आलोचना हुन्छ त्यति स्वास्थ्य विभाग र मन्त्री नव किशोर दास जो उत्तर अस् स्पष्ट भावनएम प्रसङ्गले सरकार चिन्ता आन्दोलन एनएम मोग्यता भित्र नियुक्ति दि पदवी बच्चा खालि पर्छ जो सब पदवी खाली रहेछ दृष्टिकोण कोरोना समय चाहिँ पदवी खालि पर्छ अनेक एनएम कर्मीको शक्त मूलक भावु नियुक्ति दिइला बर्तुक्ति दिइला

बर्तमान गोटे चिंता बढ़ी जाती है पूर्व चयन करा चयन करा असुविधा पुणे दिता कहीं बर्तन पुण थक्रियालो पड़ोस इंटरव्यू देते योग्यता परीक्षा कर प्रत्येक समापन कराई निजुक्ति मिली आपको नहीं क्योंकि